ବର୍ତ୍ତମାନ ହଉଛି ବର୍ଷା ଦିନ। ଆମେ ଯେମିତି ଗଛକୁ ଲଗେଇବା ଗଛ ସେମିତି ବି ଲାଗିଯିବ। ଦେଖନ୍ତୁ ମୁଁ ଏଠି ଗୋଟେ ଟଗର ଗଛ ପୋତିଥିଲି ଡାଳଟେ ହଉଛି ଡବଲ ପେଣ୍ଟାଲ ବାଲା। ମୁଁ ଆକୁ ନଉଛି ବର୍ତ୍ତମାନ ଗୋଟେ କୁଣ୍ଡରେ ଲଗେଇବା ପାଇଁ। ଏଇ କୁଣ୍ଡରେ ଲଗେଇବି। କୁଣ୍ଡରେ ଆଗରୁ ଥିଲା ମାଟି ଖତ ସବୁ ଏକାଠି ଥିଲା। ମୁଁ ଏଇଥିରେ ଲଗେଇଦେବି। ବର୍ତ୍ତମାନ ହଉଛି ବର୍ଷା ଦିନ ଆପଣ ଯେମିତି ବି ଗଛକୁ ଲଗେଇବେ ଗଛ ଲାଗିଯିବ। ଏଇଥିରେ ରିପୋର୍ଟିଂ କଲି ଗଛଟିକୁ। ବାସ୍। ତାପରେ ସେଥିରେ ଟିକେ ପାଣି ଦେଇଦବା। ଦେଖନ୍ତୁ ଗଛଟି ଆଉ ମରିବନି। ଆକୁ ଆମେ ରଖିବା ଛାଇ ଜାଗାରେ ରଖିବା। ବର୍ତ୍ତମାନ ତ ଖରା ନାହିଁ ବର୍ଷା ହଉଛି। କିନ୍ତୁ ବେଶୀ ବର୍ଷା ଜାଗାରେ ରଖିବାନି କାହିଁକି ନା ରିପୋର୍ଟିଂ ହେଇଛି ସେ ଚେର ପଚି ଯିବାର ସମ୍ଭାବନା ହବ। କିନ୍ତୁ ଆମେ ତାକୁ ଟିକିଏ ସେମିସେଡ୍ ଏରିଆରେ ରଖିବା।